ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ 29 ତାରିଖ। ଆସନ୍ତୁ ନଜର ପକାଇବା ଆଜିର ସାରାଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଶ୍ରୀ ଜଗନ୍ନାଥ। ଆଜିର ପ୍ରଥମ ଖବର, ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୁହାଳଡାଙ୍ଗି ଗ୍ରାମରେ ଥିବା ମା ତାରିଣୀ ମନ୍ଦିର ଟ୍ରଷ୍ଟ ଅନୁକୂଳରେ ଏକ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କାର୍ଯ୍ୟକ୍ରମ ମୁଖ୍ୟ ଟ୍ରଷ୍ଟି ହରିହର ଗିରିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ association ରାଜ୍ୟ ସଭାପତି ମନୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର ଯୋଗ ଦେଇଥିଲେ। ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ଓକିଲ ସଂଘର ସଭାପତି ଅକ୍ଷୟ ମହାନ୍ତି, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ଶାଖାର ମୁଖ୍ୟ ପରିଚାଳକ ସଚିତାନନ୍ଦ ଓଝା, ଗୋରୁମେଶାଣୀ ଥାନା ଆଇଆଇସି ଜଗନ୍ନାଥ ମୁଣ୍ଡା, ଗୁହାଳଡାଙ୍ଗି ଡାକ୍ତରଖାନାର ଡାକ୍ତର ତାରିଣୀ ପ୍ରସାଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ବସ୍ର ହେଲ୍ପର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ଜଣେ 34 ବର୍ଷୀୟ ଯୁବକ ସେହି ବସ୍ର ଆଗ ଚକ ତଳେ ପଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ରାଇରଙ୍ଗପୁର ଭୁବନେଶ୍ୱର ଯାଉଥିବା ଶ୍ରୀ ସାଇଶଙ୍କର ନାମକ ଏକ ଘରୋଇ ବସ୍ରେ କୁଚେଇ ଗ୍ରାମର ରାଜୁ ମୁଖୀ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ରବିବାର ରାତ୍ରି ପ୍ରାୟ 9ଟା ସମୟରେ ଉକ୍ତ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଷୋଇ ଛକ ଯାତ୍ରୀ ଉଠାଉଥିବା ସମୟରେ ଭୁଲବଶତଃ ହେଲ୍ପର ଶ୍ରୀ ମୁଖୀଙ୍କ ଡାହାଣ ଗୋଡ଼ଟି ବସ୍ ଆଗ ଚକ ତଳେ ରହିଯାଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ତାଙ୍କୁ ବିଷୋଇ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଦଳା ଥାନା କଅଁରପାଳ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଘଟିବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଅଦାପାଳରୁ ଜଣେ ବାଇକ୍ ଆରୋହୀ କଅଁରପାଳ ଗ୍ରାମକୁ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପାଞ୍ଚ ଜଣ ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ରଙ୍ଗାମାଟିଆ ଗ୍ରାମର ରୂପାଇ ସୋରେନ ଏବଂ ଅଦାପାଳ ଗ୍ରାମର ପରୁ ଟୁଡୁ, ବୃନ୍ଦାବନ ଟୁଡୁ। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଦୁର୍ଘଟଣାଗ୍ରସ୍ତ ବାଇକ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ରାଜଗଙ୍ଗପୁର ଥାନା ଅନ୍ତର୍ଗତ କରଞ୍ଜପଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ପୁଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ମୃତକ ହେଲେ କରଞ୍ଜପଡ଼ା ଗ୍ରାମର ସ୍ୱର୍ଗତ ପୀଥ ସୋରେନଙ୍କ ପୁଅ ମଙ୍ଗଳ ସୋରେନ, ବୟସ 45 ବର୍ଷ। ପାରିବାରିକ କାରଣକୁ କେନ୍ଦ୍ର କରି ମଙ୍ଗଳ ଗତ କିଛି ଦିନ ଧରି ଖାଦ୍ୟ ଗ୍ରହଣ କରିନଥିବା କୁହାଯାଉଛି। ଶନିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ସେ ନିଜ ଘର ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ପରିବାର ଲୋକମାନେ ଘଟଣା ଦେଖି ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ପଞ୍ଚନାମା କରିଥିଲେ। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବହଳଦା ଥାନା ଅନ୍ତର୍ଗତ ତଥା ବହଳଦା ରାଜସ୍ୱ ଗ୍ରାମ ଅଧୀନରେ ଚିରୁଗଡ଼ା ଗ୍ରାମରେ ସୋମବାର ଅପରାହ୍ନରେ ଏକ ଟ୍ରାକ୍ଟର ଦୁର୍ଘଟଣାରେ ସେହି ଗ୍ରାମର ଗୋପାଳ ସୋରେନ ସାନ ନାମକ ଜଣେ 11 ବର୍ଷୀୟ ନାବାଳକର ମୃତ୍ୟୁ ଘଟିଛି। ଏନେଇ ବହଳଦା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବଡ଼ସାହି ବ୍ଲକ ଅଧୀନ ଦୁର୍ଗାପୁର ପଞ୍ଚାୟତ ରଙ୍ଗପାଣି ଗ୍ରାମରେ ବିଦ୍ୟାଳୟ ଛକରେ ଜନୈକ ଲୋକ ସରକାରୀ ଜମି ତଥା ରାସ୍ତାକୁ ଜବରଦଖଲ କରି ଦୋକାନ କରିଛନ୍ତି। ଫଳରେ ରାସ୍ତା ସଂକୁଚିତ ହୋଇଯିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏପରିକି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏଭଳି ଜବରଦଖଲ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ ଫଳପ୍ରଦ କିଛି ହେଉନାହିଁ। ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବଡ଼ସାହି ତହସିଲଦାରଙ୍କୁ ନିକଟରେ ସାକ୍ଷାତ କରି ଉଚ୍ଛେଦ ନିମନ୍ତେ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କ ନିକଟକୁ ଏହାର ଏକତା ନକଲ ପଠାଯାଇଛି ବୋଲି ଗ୍ରାମବାସୀଙ୍କ ପକ୍ଷରୁ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ନଦେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ପିଏମ୍ସି ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିବା ଆଦିବାସୀ ଛାତ୍ରୀ ସୁପ୍ରିୟା ନାୟକ 21 ତାରିଖରେ ମୃତ୍ୟୁ ହୋଇଥିବା ପରେ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସୁପ୍ରିୟାକୁ ରାତିରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିଥିବା ଏବଂ ରାତିରୁ ତାଙ୍କର ମୃତ୍ୟୁ ହୋଇଥିବା ଯୋଗୁଁ ପ୍ରଧାନ ଶିକ୍ଷକ ଏବଂ ୱାର୍ଡ଼ନଙ୍କ ଚରମ ଅବହେଳାକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅପରପକ୍ଷରେ ଛାତ୍ରୀ ଜଣକ ସକାଳେ ପ୍ରାର୍ଥନା କ୍ଲାସକୁ ଆସି ଛିଡ଼ା ହୋଇଥିବା ସମୟରେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଥିଲେ ବୋଲି ସ୍କୁଲ କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ଛାତ୍ରୀ ଜଣକ ପ୍ରାର୍ଥନା ସଭାରେ ଅନୁପସ୍ଥିତ ରହିବା ଏବଂ ଘଟଣାକୁ ପ୍ରଧାନ ଶିକ୍ଷକ ଏବଂ ୱାର୍ଡ଼େନ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ କରିଥିଲେ। ମୃତ୍ୟୁ ପରେ। ପୁଲିସ ପକ୍ଷରୁ ପଞ୍ଚନାମା ସମୟରେ ଛାତ୍ରୀଙ୍କୁ ସାପ କାମୁଡ଼ିଥିବା ନେଇ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ପାଇନଥିଲେ ହେଁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ ଜଣାଇଥିଲେ। ଘଟଣା ପରଦିନ ପରିବାରବର୍ଗଙ୍କୁ ସିସିଟିଭି ଫୁଟେଜ୍ ଦେଖାଇବା ପ୍ରତିବାଦରେ ନ୍ୟାୟ ଦାବିରେ ସ୍କୁଲ ସମ୍ମୁଖରେ ରାସ୍ତାରୋକ କରିଥିଲେ। ଘଟଣାକୁ ନେଇ ପାଞ୍ଚପିଢ଼ ମିଳିତ ଆଦିବାସୀ ମଞ୍ଚର ସଭାପତି ପଦ୍ମଲୋଚନ ଟୁଡୁ ଏବଂ ସାଧାରଣ ସମ୍ପାଦକ ରଞ୍ଜିତ ଖଟୁଆଙ୍କ ନେତୃତ୍ୱରେ ପରିବାରବର୍ଗ ଉପଜିଲ୍ଲାପାଳଙ୍କ ନିକଟକୁ ଆସି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଛାତ୍ରୀଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ରାଶି 10 ଲକ୍ଷ ଟଙ୍କା ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଲୁଟ୍ ଘଟଣାରେ ମୟୂରଭଞ୍ଜ ଜିଲ୍ଲା ରାଜଗଙ୍ଗପୁର ଥାନା ଅଧୀନ ବଡ଼ାମପୁର ଫାଣ୍ଡି ଅନ୍ତର୍ଗତ ମଣଦା ଛକରେ ଥିବା କୃଷ୍ଣଚନ୍ଦ୍ର ଜୁଏଲାର୍ସ ଦୋକାନରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଗହଣା ଲୁଟି ନେଇଥିବା ଘଟଣା ସମ୍ପର୍କରେ ଚାଞ୍ଚଲ୍ୟ ସୃଷ୍ଟି ଖେଳିଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ପ୍ରାୟ 12ଟାରୁ 1ଟା ମଧ୍ୟରେ ଦୁର୍ବୃତ୍ତମାନେ ଦୋକାନର ସଟର ଏବଂ ଲୁହା ଗ୍ରିଲ୍ ଲାଗିଥିବା ଛଅଟି ତାଲାକୁ ଲେଜର କଟର କିମ୍ବା ଗ୍ୟାସ୍ କଟର ସାହାଯ୍ୟରେ କାଟି ଦୋକାନ ଭିତରକୁ ପ୍ରବେଶ କରିଥିଲେ। ପରେ ଦୋକାନରେ ଥିବା ପ୍ରାୟ 3 କେଜି ରୂପା, ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଲୁଟ୍ ହୋଇଥିବା ସାମଗ୍ରୀ ଆନୁମାନିକ ମୂଲ୍ୟ 6ରୁ 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ ଶବ୍ଦ ଶୁଣି ଦୁର୍ବୃତ୍ତମାନେ ଆସିଥିବା ଦୁଇଟି ଗାଡ଼ିରେ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଏହି ଲୁଟ୍ ଘଟଣାରେ ପାଞ୍ଚରୁ ଅଧିକ ଦୁର୍ବୃତ୍ତ ସାମିଲ ଥିବା ଅନୁମାନ କରାଯାଉଛି। ଖବର ପାଇ ରାଜଗଞ୍ଜପୁର ଏବଂ ମରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରିଛି। ଦୋକାନ ମାଲିକ ବିଶ୍ୱଜିତ ରଣା ଏନେଇ ବଡ଼ାମପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଉଦଳା ସହର ତଥା ଥାନା ଅଞ୍ଚଳରେ ହେଉଥିବା ସିରିଜ୍ ଚୋରି ନେଇ ସମାଲୋଚନା ଶିକାର ହୋଇ ରହିଥିବା ପୁଲିସ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ଗତ ଜୁଲାଇ 17 ତାରିଖରେ ଉଦଳା ଏନ୍ଏସି 11 ନମ୍ବର ୱାର୍ଡ଼ରେ ହୋଇଥିବା ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରି ପୁଲିସ ପାଞ୍ଚ ଜଣ ଲୁଟେରାଙ୍କୁ ଗିରଫ କରିଥିବା ସେମାନଙ୍କ ମଧ୍ୟରେ ତିନି ଜଣ ନାବାଳକ ରହିଛନ୍ତି। ଗିରଫ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ମୁଖ୍ୟ ଅଭିଯୁକ୍ତ ହେଉଥିବା ବେଳେ ଚୋରି ସୁନା କିଣୁଥିବା ଦୋକାନୀକୁ ମଧ୍ୟ ପୁଲିସ ଗିରଫ କରିଛି। ନାଟକୀୟ ଭାବେ ପୁଲିସ ଦେଖୁଥିଲେ, ସ୍ୱଳ୍ପ ସମୟ ମଧ୍ୟରେ ଲୁଟ୍ କରୁଥିଲେ ଆଉ ନିଜେ ରାଜକୀୟ ଠାଣିରେ ଚୋରା ଗହଣା ବିକ୍ରି କରୁଥିଲେ। ଲୁଟ୍ରେ ସାମିଲ ଥିଲେ ପୁରା ପରିବାର। ଗିରଫମାନେ ହେଲେ ଉଦଳା ଥାନା କନକପଦା ଗ୍ରାମର ମୁଖ୍ୟ ଅଭିଯୁକ୍ତ କୁନା ଓରଫ ବର୍ଣ୍ଣାଡ଼ ବିନ୍ଧାଣୀ। ବର୍ଣ୍ଣାଡ଼ ବିନ୍ଧାଣୀ ନିଜର 17 ବର୍ଷର ପୁଅ, 12 ବର୍ଷର ତାଙ୍କ ସଢ଼ୁଙ୍କ ପୁଅ, ବର୍ଣ୍ଣାଡ଼ଙ୍କ ଭଣଜା ସିପୁନ ବିନ୍ଧାଣୀ ଏବଂ 11 ବର୍ଷର ପଡ଼ୋଶୀଙ୍କ ପରେ ସେ ଉଦଳାରେ ପୁଅକୁ ଧରି ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ। ସମସ୍ତେ ଦିନତମାମ ଉଦଳା, ଖୁଣ୍ଟା, କପ୍ତିପଦା, ଶରତ ଆଦି ଅଞ୍ଚଳକୁ ବୁଲି ବୁଲି କେଉଁ ଘର ଲୋକମାନେ ଅନୁପସ୍ଥିତ ଅଛନ୍ତି, ତାହା ଉପରେ ନଜର ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରୁଥିଲେ। ପୁଲିସ ବର୍ଣ୍ଣାଡ଼ଙ୍କ ପୁରୁଣା ରେକର୍ଡ ଜାଣିବା ପରେ ଲୁଟ୍ରେ ତା'ର ସମ୍ପୃକ୍ତ ବାବଦରେ ଜାଣିବା ପାଇଁ ତାଙ୍କୁ ଟ୍ରାକ୍ କରିଥିଲେ। ପଚରା ଉଚରା ପରେ ସେ ଉଦଳାରେ 11 ନମ୍ବର ୱାର୍ଡ଼ ନାଗପାଳ, ଗୋପବନ୍ଧୁ ନଗର 10 ନମ୍ବର ୱାର୍ଡ଼, ନାବରା ଏବଂ ଦିବ୍ୟସିଂହପୁର ହୋଇଥିବା ଚୋରି ଘଟଣାରେ ସାମିଲ ଥିବା ସ୍ୱୀକାର କରିଥିଲେ। ଏସବୁ ସ୍ଥାନରୁ ବିପୁଳ ପରିମାଣରେ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ କରିଥିବା ପରେ ମୁଖ୍ୟ ଲୁଟେରା ବର୍ଣ୍ଣାଡ଼ ନିଜ ନାବାଳିକା ଝିଅକୁ ସାଙ୍ଗରେ ଧରି ଏକ ରେନଲ୍ଟ କାର୍ରେ ନୀଳଗିରିସ୍ଥିତ ଅଲ୍ଲୀ ଜୁଏଲାରୀ ଗହଣା ଦୋକାନକୁ ଯାଇ ସେଠାରେ ସୁନା, ରୂପା ବିକ୍ରି କରୁଥିଲେ। ଏପରିକି ସେଠାରେ ରାଜକୀୟ ଠାଣିରେ ପହଞ୍ଚିବା ସହିତ ନିଜକୁ ଧନୀ ଶ୍ରେଣୀୟ ବ୍ୟକ୍ତି ବୋଲି ପରିଚୟ ଦେଇ ସୁନା ଅଳଙ୍କାର ବିକ୍ରି କରୁଥିଲେ। ଏପରିକି ଅଲ୍ଲୀ ଜୁଏଲାରୀ ଦୋକାନୀ ହରଗୋବିନ୍ଦ ରଣାକୁ ଏକ ସୁନା ବ୍ରେସଲେଟ୍ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ବେଳେ ପ୍ରାୟ ସୁନା ଅଳଙ୍କାର ବିକ୍ରି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଣିଥିବା କହିଛନ୍ତି ଗିରଫ ହୋଇଥିବା ଗହଣା ଦୋକାନୀ ହରଗୋବିନ୍ଦ ରଣା। ଗିରଫ ଗହଣା ଦୋକାନୀ ନିକଟରୁ ପୁଲିସ ଦୁଇଟି ସୁନା ଚେନ୍, ପାଞ୍ଚଟି କାନଫୁଲ, ଗୋଟିଏ ସୁନା ଲକେଟ୍, ଗୋଟିଏ କାନଫୁଲ, ଦୁଇଟି ସାନିଆ ମିର୍ଜା 7 ହଳ ରୂପା ପାଉଁଜି ଏବଂ ସୁନା ଚେନ୍, ଦୁଇଟି ରୂପା ବଳା, 5 ହଳ ମୁଦି, ଗୋଟିଏ ଅଣ୍ଟା ଚେନ୍ ଜବତ କରିଛନ୍ତି। ଏହା ସହିତ ମୁଖ୍ୟ ଅଭିଯୁକ୍ତ ନିକଟରୁ OD 22 U 2808 number ବିଶିଷ୍ଟ ଗ୍ଲାମର ବାଇକ୍ ଜବତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।